ସାର୍, ଆପଣ ପରିଚୟ? ମୁଁ ନୃସିଂହନାଥ ନନ୍ଦ, ସୋସିଆଲ ୱାର୍କର। ଆଜି ଆମେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଗୋଟେ ଆରମ୍ଭ କରିଛୁ ପ୍ରୟାସ। ପୁରା ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେତେ ଏନ୍ ଜି ଓ ଅଛନ୍ତି, ଯେତେ ଏନ୍ ଜି ଓର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇ ଏହି ମହାସଂଘର ଆରମ୍ଭ ହୋଇଛି। ଏହି ମହାସଂଘ ଆମେ ଆଗକୁ ବିଶ୍ୱ ଦରବାରରେ ପହଞ୍ଚେଇବୁ। ଓଡ଼ିଶାବାସୀଙ୍କର ଯାହା ଆର୍ଥିକ, ସାମାଜିକ ପରିସ୍ଥିତି ରହୁଛି, ଦୁର୍ବଳ ରହୁଛି, ତାକୁ ଆମେ ସବଳ କରିବା ପାଇଁ ସବୁ ଏନ୍ ଜି ଓ ମାନେ ମିଶି, ସମସ୍ତଙ୍କର ଏକତ୍ରିତ କରି, ସମସ୍ତଙ୍କର ଏକତାରେ ଆମେ ଏହାକୁ ଆଗକୁ ନେବୁ। ଏହା ଆମର ଆଶା ଓ ଭରସା। ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ମିଶନ୍ତୁ ଆମ ସହିତ। ସମସ୍ତଙ୍କର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ। ଆଜି ଆମର ନିଖିଳ ଓଡ଼ିଶା ସମାଜସେବୀ ମହାସଂଘର ମୁଁ ନୁହେଁ ଆମେର ଅନ୍ତଃସ୍ୱର ବାର୍ତ୍ତାରେ ପ୍ରଥମ ବୈଠକ ଆରମ୍ଭ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଲା ସମାଜସେବୀ ଭାଇ ଭଉଣୀମାନଙ୍କର ସୁରକ୍ଷା ଏବଂ ପଞ୍ଚାୟତରୁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଥିବା ସମସ୍ତ ସଂଗଠନକୁ ସାମାଜିକ ଏବଂ ଆର୍ଥିକ ଉନ୍ନତି କରି ଗୋଟେ ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବାର ଆର ମୂଳ ଲକ୍ଷ୍ୟ। ଏବଂ ମୁଁରେ ଥାଏ ଗର୍ବ ଏବଂ ଆମେରେ ଥାଏ ବିଶ୍ୱାସ ଏବଂ ଭଲ ପାଇବା। ଏହି ଆନ୍ତରିକତା ନେଇ ଆଜି ସଂଘର ପ୍ରଥମ ବୈଠକ ହେଇଛି। ବିଭିନ୍ନ ସମାଜସେବୀ ଭାଇ ଭଉଣୀମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଆଜି ସହଯୋଗିତା କରିଛନ୍ତି। ଗୋଟେ କଥା, ଆପଣ ଯୋଉ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଯୋଉ ହେଇଛି, ମାନେ ଓଡ଼ିଶାକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆପଣଙ୍କର କ'ଣ, ମାନେ ଲୋକମାନେ କ'ଣ ସାହାଯ୍ୟ ସହଯୋଗ ପାଇବେ, ସେଇ ଆମେ ପଏଣ୍ଟଟା କୁହନ୍ତୁ। ଆମେ ଚାହୁଁଛୁ, ପ୍ରତ୍ୟେକ ଲୋକ ଭିତରେ ଗୋଟେ ଭଲ ପାଇବା ଅଛି, କିନ୍ତୁ ଏଇ ଭଲ ପାଇବା ଅଭାବରେ ଆମେ ମାନେ ଆଗକୁ ଆଗେଇ ପାରୁନୁ। ଯଦି ଆନ୍ତରିକତା ଥାଏ ଏବଂ ମୁଁ ଶବ୍ଦ ବାହାର କରି ଆମେ ଭିତରେ ଯା ଆମ ଭିତରେ ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭଲ ପାଇବା ଏବଂ ବିଶ୍ୱାସ, ଜଗନ୍ନାଥ ଧର୍ମର ଯେଉଁ ଜଗନ୍ନାଥ ସଂସ୍କୃତିର ମୁଁ ନୁହେଁ ଆମେ ହୋଇ ଆମେ ସମଗ୍ର ଓଡ଼ିଶାକୁ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ରଖିପାରିବା। ଏହି ହେଲା ଆମର ମୂଳ ମନ୍ତ୍ର, ମୁଁ ନୁହେଁ ଆମେ। ସମାଜସେବୀ ଭାଇ ଭଉଣୀମାନଙ୍କର ସୁରକ୍ଷା ସାଙ୍ଗକୁ ଦଳିତ, ନିଷ୍ପେଷିତ, ଅବହେଳିତ ଭାଇ ଭଉଣୀମାନଙ୍କ ପାଖରେ ଆମେ ମାନେ ଯାଇ ପହଞ୍ଚି ସେମାନଙ୍କ ମୁହଁରେ ଦୁଃଖରୁ ସୁଖକୁ କେମିତି ଟିକେ ହସ ଫୁଟେଇବ, ସେଇ ଆମର ମେନ୍ ଲକ୍ଷ୍ୟ। ଧନ୍ୟବାଦ। ଆଜ୍ଞା।